ଅପେକ୍ଷା ବାସ୍ ତୁମେ ଆସିବ। ସେଦିନ ମୁଁ ହୋଇନଥିବି। ମନେ ମନେ ମୁଁ ତୁମର ବୋଲି ନିଜକୁ ଭାବି ସାରିଥିବି। ତୁମକୁ ଦେଖି ମୋ ଆଖି ତା ନଜରକୁ ନୁଆଇଁ ଦେଉଥିବ। ହସ ସବୁ ଚୁନା ଚୁନା ହୋଇ କେବଳ ମୋ ଓଠରେ ନୁହଁ, ତୁମ ଓଠରେ ବି ଫୁଟି ଉଠୁଥିବ। ମୋ ଉପରେ ମୋର ଆଉ ହକ୍ ନଥିବ। ମୋ ଦେହ, ମନ, ହୃଦୟରେ କେବଳ ତୁମର ଅଧିକାର ଥିବ। ଏ ବେସାହାରା ଅପରିଚିତ ମଣିଷଟାକୁ ତୁମ ପରିଚୟରେ ପରିଚିତ ହେବାର ସୁଯୋଗ ମୋତେ ମିଳିବ। କେବଳ ତୁମକୁ ନୁହଁ, ତୁମ ସୁଖ, ଦୁଃଖ, ରାଗ, ଲାଜ, ଅଭିମାନ, ମନ ଆଉ ସବୁ ପ୍ରାର୍ଥନାରେ ଅଧା ଭାଗିଦାର ତୁମର ମୁଁ ହୋଇଯାଇଥିବି। ତୁମେ କେବଳ ମୋର ହୋଇଯାଇଥିବ, ଆଉ ମୁଁ କେବଳ ତୁମର ହୋଇଯାଇଥିବି। ନା ଡର ଥିବ ଏ ଦୁନିଆକୁ, ନା ଡର ଥିବ ଏ ଦୁନିଆର ଲୋକଙ୍କୁ।